ବହୁତ ଉପାଦ ରକ୍ତ ଦାତାମାନଙ୍କୁ ତ ପ୍ରଶଂସା କରିହେବ ନାହିଁ, ଯେତେ କଲେ ମଧ୍ୟ କମ୍ ହେବ। ରକ୍ତଦାନ ମହତ୍ ପୁଣ୍ୟ, ସେଇଟା ଯୁଗେ ଯୁଗେ ଅଛି। ଆଜି ମାନ୍ୟବର ଏ ମାଟିର ପୁଅ, ଲଢୁଆ ପୁଅ, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଆସିଥିଲେ ଚେଣ୍ଡିପଦା ନିର୍ବାଚନ ମଣ୍ଡଳୀ ତଥା ଚେଣ୍ଡିପଦା ବ୍ଲକର ପରଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରେ ଏକ ମାନେ ବହୁତ ବଡ଼ ମେଗା ରକ୍ତଦାନ ଶିବିର ହୋଇଛି। ଆଜି ମଧ୍ୟ ଆମର ଯିଏ ପ୍ରାଣ ପ୍ରତିଷ୍ଠାତା ଭାରତୀୟ ଜନତା ପାର୍ଟିର ଏବଂ ଜନସଂଘର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଆଜି ଜନ୍ମ ଜୟନ୍ତୀ, 75ତମ ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ତାଙ୍କର ଯେଉଁ ବାଣୀ ଅଛି ଯେ ଏକାତ୍ମ ମାନବବାଦ, ସେ ଏକାତ୍ମ ମାନବବାଦ ମାନେ କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ଉଦ୍ବୋଧନ ଦେଲେ, ତେଣୁକରି ଆମେ ଆଜି ବହୁତ ଉତ୍ସାହର ସହ ତାଙ୍କୁ ପରଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ସ୍ୱାଗତ କଲେ। ବହୁତ ବହୁତ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟ ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ। ନାରୀମାନଙ୍କ ଯେଉଁ ବନ୍ଦନା ଯେଉଁ ରିଜର୍ଭେସନ୍ ପାର୍ଲିଆମେଣ୍ଟ ଏବଂ ବିଧାନସଭାରେ ଯେଉଁ 33% ରିଜର୍ଭେସନ୍ ଦେଲେ, ମହିଳାମାନଙ୍କର ବହୁତ ଉତ୍ସାହ ବଢ଼ିଛି ଆଉ ମହିଳାମାନେ ହିଁ ତାଙ୍କୁ ପୁରା ମାନେ ବନ୍ଦପନା କରୁଛନ୍ତି। ଏଇଟା ହେଉଛି ମହିଳାମାନଙ୍କୁ ସମ୍ମାନ ଦିଆହେଉଛି। ମହିଳାମାନେ ମଧ୍ୟ ମୋଦିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇକି ବହୁତ ସ୍ୱାଗତ କଲେ। ପ୍ରୋଗ୍ରାମ ବହୁତ ସକ୍ସେସଫୁଲି ହେଇଛି। ଧନ୍ୟବାଦ।